ଦିଆଯାଇଛି ଯେ ସେମାନେ ପ୍ରଭୁଙ୍କର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି। ସରଳ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉପାୟ ମଧ୍ୟରେ ତାଙ୍କୁ ବିନଷ୍ଟ କରିବା ପାଇଁ ଚାହାନ୍ତି। କିନ୍ତୁ ସେମାନେ ମନୁଷ୍ୟ ଦ୍ୱାରା ନୁହେଁ, ମାତ୍ର ପ୍ରଭୁଙ୍କ ଦ୍ୱାରା ପ୍ରତିଫଳ ପ୍ରାପ୍ତ ହେବେ। ଯୋଉ ଖଡ଼ଗର ସେମାନେ ଆଘାତ କରିବା ପାଇଁ ବାହାରି ଆସନ୍ତି କିମ୍ବା ଚେଷ୍ଟା କରନ୍ତି, ସେଇ ଖଡ଼ଗ ସେମାନଙ୍କ ହୃଦୟକୁ ଗ୍ରାସ କରିବ, ସେମାନଙ୍କ ହୃଦୟକୁ ବିଧ କରିବ। ଯାହାଫଳରେ କି ତାହାଙ୍କଠାରେ ଭର୍ଷାକାରୀ ମାନେ ଆନନ୍ଦ କରିବେ, ଦେଶ ଅପେକ୍ଷା କରିବେ। ତିନିଟା ଜାଗାରେ ଆମେ ଦେଖିବାକୁ ପାଉ ଦେଶ ଅଧିକାର କରିବେ। ଗୋଟେ ହଉଛି ତିନି ପଦରେ ଦେଶ ଅଧିକାର କରିବେ। 9 ପଦରେ ମଧ୍ୟ ଦେଶାଧିକାର କରିବେ। ଆଉ 11 ପଦରେ ମଧ୍ୟ ଦେଶ ଅଧିକାର କରିବେ। ଦେଶ ଅଧିକାର କରିବାର ଏଟା ଗୋଟେ ସୌଭାଗ୍ୟର ବିଷୟ। ଅଧିକାରୀ ହେବୁ ଆମେ, ଦୂରୀକୃତ ହେବ ନାହିଁ। ଦୂରୀକୃତ ହେଉଛି ବଡ଼ ଯନ୍ତ୍ରଣାଦାୟକ ବିଷୟ। ଆଉ ଅଧିକାରୀ ହେଉଛନ୍ତି ଆନନ୍ଦର ବିଷୟ, ଅଧିକାର ପ୍ରାପ୍ତ ହେବା। ତେଣୁ କୋଉ କଣ୍ଡିସନ ଦ୍ୱାରା, କୋଉ ସର୍ତ୍ତ ଦ୍ୱାରା ଆମେ ଏ ସମସ୍ତ ପାଇପାରିବା, ତାହା ଆମେ ଯଦି ଦେଖିବାକୁ ପାଉ ଯେ ସେମାନଙ୍କ ସକାଶୁ ବିରକ୍ତ ହୁଅ ନାହିଁ। ସେମାନେ ଯାହା କରୁଛନ୍ତି ସେମାନେ ପ୍ରତିଫଳ ପ୍ରାପ୍ତ ହେବ ପ୍ରଭୁଙ୍କ। କିନ୍ତୁ ନିଜକୁ ଆମେ ତାଙ୍କ ଦ୍ୱାରା ବ୍ୟତିଗ୍ରସ୍ତ କିମ୍ବା ବିରକ୍ତ କିମ୍ବା ଅନ୍ୟ କୌଣସି ପ୍ରତିକ୍ରିୟା ଆମ ଜୀବନରେ ପ୍ରକାଶିତ ନ ହେଉ, ପ୍ରଭୁ ଚାହାନ୍ତି ଏହା। ଦୁଇ ପଦରେ ଲେଖା ହେଇଛି ସେମାନେ କିଭଳି ଭାବରେ ବିନଷ୍ଟ ହେବେ। ଆସ୍ତ ପରି ଶୀଘ୍ର ଘଟାଯିବେ ଓ କୋମଳ ଦିନ ପରି ଶୁଷ୍କ ହେବେ। ସମସ୍ତ ବିଷୟ ସେମାନେ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। କିନ୍ତୁ ସେମାନେ ଆମେ ମଧ୍ୟ ପୂର୍ବ ଗୀତରେ ପଢିଛୁ ଯେ ପୂର୍ବ ଗୀତର 37 ଗୀତର 2 ପଦରେ ପଢିଛୁ ଆମେ ଯେ ଆପଣଙ୍କୁ ହୃଦୟ ସେ ପରମେଶ୍ୱର ଏସବୁ ବିଷୟ ଦେଖିପାରିବେନି, ଜାଣିପାରିବେନି, ଆମକୁ ପ୍ରତିଫଳ ଦେବେ ନାହିଁ। କିନ୍ତୁ ଯେ ଧାର୍ମିକ ବ୍ୟକ୍ତି ସେ ପ୍ରଭୁଙ୍କର ହୃଦୟ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ମନର କଥା ସେ ଜାଣନ୍ତି। ଯେମିତି ଲେଖାଯାଏ ପ୍ରଭୁଙ୍କ ମନ କିଏ ଜାଣିଅଛି? ଆମେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ସେଇ ମନ ଅନୁସାରେ ଆମେ ମନୋନୟନ କରିବା ଯେ ଆମେ କଣ କରିବା। ସଦାପ୍ରଭୁଙ୍କଠାରେ ଆନନ୍ଦ କର, କହିଲେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଉ ମଧ୍ୟ 5 ପଦରେ ଲେଖାଯାଏ ସଦାପ୍ରଭୁଙ୍କଠାରେ ତୁମର ଭକ୍ତି ସମର୍ପଣ କର। ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, କହିଲେ ସେ ତାହା ସଫଳ କରିବେ। ଏଇଟା ହେଉଛି ଆମର ମନୋନୀତ ବିଷୟ, ଆମର ଚିନ୍ତାର ବିଷୟ, ଆମର କର୍ତ୍ତବ୍ୟର ବିଷୟ। ଏ ସମସ୍ତ ବିଷୟ ସାଧନ କଲେ ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଆଉ ଯୋଉ 3ଟା ଜାଗାରେ ଲେଖା ଅଛି ଦେଶ ଅଧିକାର କରିବେ, ଦେଶରେ ବାସ କରିବେ, ତାହା ହିଁ ଆମ ଜୀବନରେ ଘଟିବ। ଏହା ପ୍ରଭୁଙ୍କର ସ୍ୱର ବା ପ୍ରଭୁଙ୍କର ଇଚ୍ଛା।
ତାହାଙ୍କ ଲୋକମାନେ ତାହାଙ୍କ ପରି ହୁଅନ୍ତୁ ଆଉ ଦେଶର ଅଧିକାରୀ ହୁଅନ୍ତୁ। ଯଦି ପାଠ ପଦରେ ଲେଖାଯାଏ ଯଦି ସେମାନେ କ୍ରୋଧ କରନ୍ତି ତାଙ୍କର ଇସ୍ଲାମ ସେମାନେ କହନ୍ତି ମାତ୍ର ଯଦି କ୍ରୋଧ ଆସେ ତାହେଲେ ପାଠ ପଦରେ ଲେଖାଯାଉଛି କ୍ରୋଧରୁ ଖାଦ୍ୟକୁ ତ୍ୟାଗ କର ଆପଣଙ୍କୁ ବିରକ୍ତ କର ନାହିଁ ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ ଯଦି ଆମେ ସୁକର୍ମ କରିବାକୁ ଚାହୁଁ ଦେଶାଧିକାର ସେବା ପାଇଁ ଚାହୁଁ ତାହେଲେ ଆପଣଙ୍କୁ ବିରକ୍ତ କରିବା ନେଇ ସେମାନଙ୍କୁ କରୁ ସେମାନେ ଆମେ ଦେଖିଲୁ ଏଇସବୁ କାର୍ଯ୍ୟ ଦ୍ୱାରା ସେମାନେ ଘାସ କରି ସେମାନେ କଟାଯିବେ ଆଉ ସେମାନେ ସୁସ୍ଥ ହେଇଯିବେ ଆଉ ସେମାନଙ୍କର କିଛି କଥା ରହିବନି ସେଥିପାଇଁ ଦେଖାଯାଏ ଆଉ ଅଳ୍ପ କ୍ଷଣ ମଧ୍ୟରେ ଦୁଷ୍ଟ ଲୋକ ନଥିବେ ତୁମେ ଯତ୍ନପୂର୍ବକ ତାର ସ୍ଥାନ ତତ୍ତ୍ୱ କରିବ ଆଉ ସେ ନଥିବେ ଦୁଷ୍ଟ ଧାର୍ମିକ ପ୍ରତିକୂଳ କୁକଳ୍ପନା କରେ ତାପରେ ଦନ୍ତ ବଳ ବଳ କରେ ସେଟା ତାର ହଉଛି ତା ପ୍ରକୃତି ତାର ଏଇଟା ସେ କରିବ ମାତ୍ର ଏସବୁ ବିଷୟ ପ୍ରଭୁ ଦେଖିକି ପରିହାସ କରିବ ତାହାର ଦିନ ଯେ ଆସୁଅଛି ତାର ଶେଷ ଅବସ୍ଥା ଯେ ଆସୁଅଛି ପ୍ରଭୁ ଏହା ଜାଣନ୍ତି ସେଥିପାଇଁ ପ୍ରଭୁ ହସନ୍ତି ତାର କାର୍ଯ୍ୟକଳାପ ହୋଇଛି ଆଉ ମଧ୍ୟ ସେ କଣ କରେ ଦୁଃଖୀ ଓ ଦିନକୁ ବିବାହ କରିବା ପାଇଁ ସରଳ ଅସାଧାନ୍ତି ମାନଙ୍କୁ ବଧ କରିବା ପାଇଁ ଦୁଷ୍ଟମାନେ ଆପଣା ଆପଣା ଫଳକ ନିଷ୍ପତ୍ତି କରି ମନକୁ ମାନି ଅଛନ୍ତି ଏ ସମସ୍ତ ବିଷୟରେ ସେମାନେ ପଶ୍ଚାତ୍ପଦ ହୁଅନ୍ତି ନାହିଁ ବଧ କରିବା ପାଇଁ ବିନାଶ କରିବା ପାଇଁ ପ୍ରତିକୂଳ ଯିବା ପାଇଁ ଧାର୍ମିକ ଗଣକୁ ପ୍ରତିବାଧା ଦେବା ପାଇଁ ସେମାନଙ୍କ ପାଖରେ କୌଣସି ଅନୁତାପର ବିଷୟ ନଥାଏ କିନ୍ତୁ ପରିଣାମ ତାଙ୍କର କଣ ହୁଏ ତା ଶେଷରେ ଲେଖା ଅଛି ଏହି ବର୍ଗ ସେମାନଙ୍କ ହୃଦୟକୁ ବିଦ୍ରୋହ କରିବ ଯଦ୍ୱାରା ସେମାନେ ସେମାନଙ୍କ ସ୍ଥାନରେ ଆଉ ନଥିବେ ଆମେ ଦେଖିଲୁ 10 ପଦରେ 11 ପଦରେ 10 ପଦରେ ଦେଖିଲୁ ତାଙ୍କ ସ୍ଥାନ ଖୋଜିବ ସେ ସ୍ଥାନରେ ଆଉ ନଥିବେ ସେମାନେ କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା ରଖନ୍ତି ସେମାନେ ଦେଶ ଅଧିକାର କରିବେ ସେମାନେ ଦେଶରୁ ଉଚ୍ଛିନ୍ନ ହେବେ ପ୍ରଭୁଙ୍କ ଠାରେ ଭରସାକାରୀ ମାନେ ଦେଶାଧିକାରୀ ହେବେ ତେଣୁ ମନୋନୟ କୋଉ ବିଷୟଟା ଆମେ ପସନ୍ଦ କରିବା ଦୁଷ୍କର୍ମକାରୀ ମାନଙ୍କ ସକାଶେ ବିରକ୍ତ ହେବା ନା ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବା ଆଉ ପ୍ରଭୁଙ୍କ ଠାରେ ଭରସା ରଖିବା କ୍ରୋଧ ପରିତ୍ୟାଗ କରିବା ଯଦ୍ୱାରା କି ପ୍ରଭୁ ଆଶୀର୍ବାଦ କରିବେ ଆଉ ଦେଶ ଅଧିକାର କରିବା ନିମନ୍ତେ ଅନୁମତି ଦେବେ ତେଣୁ ଏ ସମସ୍ତ ବିଷୟ ନେଇ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା ପ୍ରଶଂସା କରିବା ଯେ ପ୍ରଭୁ ଆମକୁ ଏଇ ଶ୍ରେଣୀର ସେ ଶ୍ରେଣୀର କରିନାହାନ୍ତି ମାତ୍ର ଏହି ଶ୍ରେଣୀର କରିଛନ୍ତି ଯଦ୍ୱାରା ଆମେ କ୍ରୋଧ ପରିତ୍ୟାଗ କରିପାରୁ ଆଉ ବିରକ୍ତ ନ ହୋଇପାରୁ ଆଉ ତାଙ୍କ ଉପରେ ନିର୍ଭର କରିପାରୁ ଏ ସମସ୍ତ ଆମର ପସନ୍ଦ ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ଏକତ୍ର ହେବା ପାଇଁ ପ୍ରଭୁଙ୍କର ବିଷୟ ଅନ୍ୱେଷଣ କରିବା ପାଇଁ ଆମେ ଏକତ୍ର ହେଇଛୁ ଆମକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି ନୂଆ ନୂଆ ବିଷୟ ନୂଆ ନୂଆ ଜ୍ଞାନ ନୂଆ ନୂଆ ଚିନ୍ତାଧାରା ଦେବା ନିମନ୍ତେ ପ୍ରଭୁ ଆମକୁ ମଣ୍ଡିତ କରନ୍ତି କିନ୍ତୁ ସେମାନଙ୍କର ଦୁଷ୍ଟମାନଙ୍କର ଗୋଟିଏ ବିଷୟ ଥାଏ
ସେମାନେ ବଧ ଆଉ ବିନାଶ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହୁଅନ୍ତି। ସେମାନେ ବିନାଶ କରିବା ପାଇଁ ଆମେ ପୁନର୍ଗଠନ କରିବା ପାଇଁ, ସେମାନେ ଜୀବନ ନାଶ କରିବା ପାଇଁ ଆମେ ଜୀବନ ଦାନ କରିବା ପାଇଁ ଆମର ମନୋନୀତ ସେ ବିଷୟରେ ପ୍ରଭୁ ଯେ ଆମକୁ ଏକତ୍ର କରିଛନ୍ତି ତାଙ୍କର ମନୋନୀତ ଲୋକମାନେ ତାଙ୍କର ଭାଗ୍ୟ ଭରସାକାରୀ ଲୋକମାନେ ଆମେ ପ୍ରଭୁକୁ ଏ ସମସ୍ତ ବିଷୟରେ ନେଇ ଧନ୍ୟବାଦ ଦେବା। ଆମକୁ ପ୍ରତ୍ୟୟ ଦେଇଛନ୍ତି, ଆମକୁ ଆନନ୍ଦ କରିବା ପାଇଁ ପ୍ରଭୁଙ୍କ ଠାରେ ସୁଯୋଗ ଦେଇଛନ୍ତି ଆଉ ଆଚରଣ ତାଙ୍କ ପରି ହେବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି।